ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ପର୍ସନାଲିଟି ଏବେ ଫୋନ୍ରେ ମଧ୍ୟ ରହିଛି, କାରଣ ଫୋନ୍କୁ ଦେଖିକରି ଆପଣ କୌଣସି ଜଜ୍ କରନ୍ତି। ତ ବନ୍ଧୁଗଣ, ଆପଣଙ୍କର ଯଦି ଫୋନ୍ ପାଇଁ ଆପଣ ତ କୌଣସି କିଛି ଥିମ୍ ଡାଉନଲୋଡ଼୍ କରିଦେଉଛନ୍ତି, ବିଭିନ୍ନ ପ୍ରକାର ଆଇଫୋନ୍ର ଲଞ୍ଚର୍ ମଧ୍ୟ ଡାଉନଲୋଡ଼୍ କରିଦେଉଛନ୍ତି, ମାତ୍ର ମ୍ୟୁଜିକ୍ ପ୍ଲେୟର୍ ବହୁତ ସାଦାସିଧା ହିଁ ରହିଥାଉଛି। ତ ବନ୍ଧୁଗଣ, ମୁଁ ଆପଣ ଶିଖିବାକୁ ଯାଉଛି କିପରି ମ୍ୟୁଜିକ୍ ପ୍ଲେୟର୍ରେ ଫଟୋ ଲଗାଇବେ। ମୁଁ ଆସିଛି ମୋର ଫୋନ୍ ସ୍କ୍ରିନ୍ରେ, ଦେଖିବା କ'ଣ ହେଉଛି। ତ ଫାର୍ଷ୍ଟ ଡାଉନଲୋଡ଼୍ କରିଦେ ଆସି ଆପ୍କୁ, ଏଠାରେ ଯିବା ପ୍ଲେ ଷ୍ଟୋର୍କୁ, ଆପଣ ସର୍ଚ୍ଚ ମାରିପାରିବେ ମ୍ୟୁଜିକ୍ ପ୍ଲେୟାର୍ ୟା ଏମ୍ପି ଥ୍ରୀ ପ୍ଲେୟାର୍। ଦେଖି ମୁଁ ଫାର୍ଷ୍ଟ ଏମ୍ପି ଥ୍ରୀ ପ୍ଲେୟାର୍ ମାରିକିରି ଦେଖିଦେଉଛି କ'ଣ ହେଉଛି। ଏମ୍ପି ଥ୍ରୀ ପ୍ଲେୟାର୍ ଫାର୍ଷ୍ଟ ଟିକେ ସର୍ଚ୍ଚ ମାରିଦେଉଛି। ସର୍ଚ୍ଚ ମାରିଲା ପରେ ତ ବହୁତ ଆପ୍ଲିକେସନ୍ ଦେଖିବା, ମାତ୍ର ସେ ଆପ୍ଲିକେସନ୍ରେ ମୁଁ ଲୋଗୋଟା ହେତୁ ରଖିଛି, ତ ଆପଣଙ୍କୁ ସେ ଆପ୍ ବିଷୟରେ ଟିକିଏ କହିଦେଇପାରିବି। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା। ଏମ୍ପି ଥ୍ରୀ ପ୍ଲେୟାର୍ ତ ଆସିଲାନି, ତ ମୁଁ ଏଇଟା ସର୍ଚ୍ଚ ପୁଣି ଆସିବା ଆସୁଛି ମ୍ୟୁଜିକ୍ ପ୍ଲେୟାର୍। ମ୍ୟୁଜିକ୍ ପ୍ଲେୟାର୍ରେ ସର୍ଚ୍ଚ ମାରିଲା, ହଁ ତଳେ ଏଥର ଶୋ କରିଦେଲା ଆର୍ଥର ଗୋଟେ ମ୍ୟୁଜିକ୍ ପ୍ଲେୟର୍ ନାମ। ତ ବନ୍ଧୁଗଣ, ଏଇଠି ଆପଣ ଦେଖିପାରୁଥିବେ ଏହା ବି ପୁରୁଣା ଆପ୍, ମୁଁ ଏହାକୁ 2 ବର୍ଷ ହେଲା ଇନଷ୍ଟଲ୍ କରିକି ରଖିଛି। ବନ୍ଧୁଗଣ, ଏବେ ଆପଣଙ୍କ ପାଇଁ ସେଇଟା ଅନଇନଷ୍ଟଲ୍ ମାରିଦେଇଥିଲି, ଆପଣଙ୍କ ପାଇଁ ପୁଣି ଆଉଥରେ ଇନଷ୍ଟଲ୍ ଏଠି ମାରିଦେଉଛି। ବନ୍ଧୁଗଣ, ମୁଁ ଏଠି ଓପେନ୍ କରୁଛି, ଓପେନ୍ କଲା ପରେ ଏଇଟା ମୋର ଇନଷ୍ଟଲ୍ ହେଉଛି। ମୋର ତ ଆଇଡ଼ିଆର ସ୍ପିଡ଼୍ ମାତ୍ର ହେଉଛି ଯେ ଟିକିଏ ଓପେନ୍ କରିବା। ଓପେନ୍ କଲା ପରେ ଏଠାରେ ଟିକିଏ ସ୍କାନିଂ ହେଉଛି, ଏମ୍ଆଇ ଫୋନ୍ ହେଲେ ତ ଆପଣ ଏଇନ ଦୁଃଖ ବୁଝୁଥିବେ ଆପଣ। ଦେଖିବା ସ୍କାନ୍ ହେଲା ପରେ ମୁଁ ଏଠାରେ ଓପେନ୍ କରୁଛି, ଓପେନ୍ କଲା ପରେ ଯେତେ ପରମିସନ୍ ମାଗୁଛି ତାକୁ ଆପଣ ଆଲାଓ କରିପାରିବେ। ଆଲାଓ କରିସାରିଲା ପରେ ଏଇଟା ୱେଲକମ୍ ୱେଲକମ୍ ହଁ ୱେଲକମ୍ ମୁଁ ହେଲେ କହିଦେଉଛି। ତ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ମୋବାଇଲ୍ ମ୍ୟୁଜିକ୍ ପ୍ଲେୟର୍ ଭଳି। ତ ବନ୍ଧୁଗଣ, ଏଠି ଆପଣ ସାଇଡ଼୍ରେ ଦେଖୁଥିବେ ଥିମ୍ସ, ଥିମ୍ସରେ ଆପଣ ନିଜ ଇଚ୍ଛାରେ କୌଣସି ଗୋଟେ ଥିମ୍ସ ସିଲେକ୍ଟ କରିପାରିବେ। ଉପରେ ଆପଣ ଆଲବମ୍ ଦେଖାଉଛି, ଆଲବମ୍ରେ ଆପଣ ଗ୍ୟାଲେରୀରୁ ଯାଇକି କୌଣସି ଫଟୋଟୁ ଚୁଜ୍ କରିପାରିବେ। ତ ବନ୍ଧୁଗଣ, ମୁଁ ଏଠି ଗୋଟେ ଫଟୋଟା ଚୁଜ୍ କରିଦେଇଛି, ସେ ଫଟୋଟାକୁ ବନ୍ଧୁଗଣ ମୁଁ ଏଠି ଆପଣ ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ରଖିଦେଇଛି। ତ ବନ୍ଧୁଗଣ, ଆପଣ ଯାହା କହିଥିଲେ ମୁଁ ତାହା କଲି, ଆପଣ ମଧ୍ୟ ନିଜର ଫଟୋକୁ ରଖିପାରିବେ। ମୋ ପାଖରେ କିଛି ଭଲ ଫଟୋ ନଥିଲା ଯେଉଁଟା ଆପଣଙ୍କ ୟୁଟ୍ୟୁବ୍ରେ ଦେଖିପାରି, ସେଥିପାଇଁ ଏଇ ଫଟୋଟା ରଖିଦେଲି। ମାତ୍ର ଆପଣଙ୍କର ତ ବହୁତ ଭଲ ଫଟୋ ଥିବ ଯେ ଆପଣ ବ୍ୟାକ୍ଗ୍ରାଉଣ୍ଡରେ ରଖିକିରି ଅନ୍ୟ କାହାକୁ ଇମ୍ପ୍ରେସ୍ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କ ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଗୁଡ଼୍ ବାଏ।